କ'ଣ ଆପଣ ଜାଣନ୍ତି ବୈକୁଣ୍ଠ ପ୍ରତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଆମମାନଙ୍କୁ କେମିତି ପ୍ରାପ୍ତ ହେଲା? ସିଏ ବି ପୁଣି ଆମ ପରି କଳିଯୁଗର ମଣିଷଙ୍କୁ। କ'ଣ ରହସ୍ୟ ଅଛି ଏହି ପଛରେ? ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଥରେ ନାରଦ ମୁନି ଭ୍ରମଣ କରୁ କରୁ ବୈକୁଣ୍ଠ ଲୋକ ଚାଲିଗଲେ ଆଉ ସେ ସେଠାରେ ମାତା ଲକ୍ଷ୍ମୀଙ୍କର ହୃଦୟପୂର୍ବକ ସେବା କଲେ। ମାତା ଲକ୍ଷ୍ମୀ ନାରଦଙ୍କର ସେବାରେ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ନାରଦ ତ ବହୁତ ବୁଦ୍ଧିମାନ ଅଟନ୍ତି। ସେ କହିଲେ, ହେ ମାତା, ପ୍ରଥମେ ଆପଣ ମୋତେ କଥା ଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ମୋତେ ଦେବେ। ଲକ୍ଷ୍ମୀ ମାତା ମଧ୍ୟ ହଁ କହିଦେଲେ। ନାରଦ ବର ମାଗିଲେ ଯେ, ହେ ମାତା, ଯଦି ଆପଣ ସତରେ ମୋ ଠାରୁ ପ୍ରସନ୍ନ ଅଟନ୍ତି, ତେବେ ମୋତେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ଦିଅନ୍ତୁ। ଏହା ଶୁଣି ଲକ୍ଷ୍ମୀଙ୍କର ମୁହଁ ଉଦାସ ହୋଇଗଲା। ସେ କହିଲେ, ହେ ବତ୍ସ, ତୁମେ ମୋତେ ଆଉ କିଛି ବର ମାଗିନିଅ, କିନ୍ତୁ ଏହା ମୁଁ ତୁମକୁ ଦେଇପାରିବି ନାହିଁ। ନାରଦ କହିଲେ, ନାଇଁ ନାଇଁ ମାତା, ଆପଣ ମୋତେ ଯଦି ଦେବାକୁ ଚାହୁଁଛନ୍ତି ତେବେ ମୋତେ ଏହି ବର ହିଁ ଦିଅନ୍ତୁ। ଲକ୍ଷ୍ମୀ ଦେବୀ କହିଲେ, ପ୍ରକୃତରେ ପ୍ରଭୁଙ୍କ ଆଦେଶ ତାଙ୍କ ମହାପ୍ରସାଦ କାହାରିକୁ ଦିଆଯିବ ନାହିଁ। ହେ ପୁତ୍ର, ତୁମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ମୋ ସ୍ୱାମୀଙ୍କ କଥାକୁ କେମିତି ଅବମାନନା କରିନେବି? ନାରଦ କହିଲେ, ହେ ମାତା, ଆପଣ ତ ସ୍ୱୟଂ ଭଗବାନ ଶ୍ରୀହରିଙ୍କର ପ୍ରିୟ ପତ୍ନୀ ଅଟନ୍ତି। ଆପଣଙ୍କୁ ମୋତେ ଏହି ବରଦାନ ଦେବାକୁ ହିଁ ପଡ଼ିବ। ତାପରେ ଆପଣ ମୋତେ କଥା ମଧ୍ୟ ଦେଇଛନ୍ତି। ଲକ୍ଷ୍ମୀ ମାତା ଧର୍ମ ସଙ୍କଟରେ ପଡ଼ିଗଲେ। ଗୋଟିଏ ପଟେ ନିଜର ବଚନ ଆଉ ଗୋଟିଏ ପଟେ ତାଙ୍କ ସ୍ୱାମୀଙ୍କର ଆଦେଶ। ଏହାପରେ ଲକ୍ଷ୍ମୀ ମାତା ଭୋଗ ନେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ଅତ୍ୟନ୍ତ ଆଦରରେ ତାଙ୍କର ସେବା କରି ତାଙ୍କୁ ଭୋଗ ଅର୍ପଣ କଲେ। କିନ୍ତୁ ତାଙ୍କ ମନ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ମହାପ୍ରଭୁ ବିଷ୍ଣୁଙ୍କ ଠାରୁ ଲୁଚି ପାରି ନଥିଲା। ଭଗବାନ ବିଷ୍ଣୁ ପ୍ରେମର ସହିତ କହିଲେ, କ'ଣ ହେଇଛି ତୁମର? କାହିଁକି ତୁମ ମନ ଏତେ ଉଦାସ ଅଛି? ମାତା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ ଚରଣରେ ପଡ଼ି ଛଳ ଛଳ ଆଖିରେ ନାରଦଙ୍କ ବିଷୟରେ ସବୁ କଥା କହିଲେ। ଏହା ଶୁଣି ପ୍ରଭୁ ବିଷ୍ଣୁ ଅଳ୍ପ ହସି ମାତା ଲକ୍ଷ୍ମୀଙ୍କୁ କହିଲେ, ଠିକ୍ ଅଛି, ଆଜି ପାଇଁ ମୁଁ ନିଜର ଆଦେଶକୁ ଫେରାଇ ନେଉଛି। ଆପଣ ମୋର ମହାପ୍ରସାଦ ନାରଦଙ୍କୁ ଦେଇପାରିବେ, କିନ୍ତୁ ଏହା ମନେ ରଖନ୍ତୁ, ତାଙ୍କୁ ମୋ ମହାପ୍ରସାଦ ଏମିତି ଦେବେ ଯେମିତି ମୋତେ ଜଣାପଡ଼ିବ ନାହିଁ। ମାତା ଲକ୍ଷ୍ମୀ ଏହା ଶୁଣି ବହୁତ ପ୍ରସନ୍ନ ହୋଇଗଲେ। ଯେତେବେଳେ ପ୍ରଭୁ ବିଷ୍ଣୁଙ୍କର ଧ୍ୟାନ ନଥିଲା, ମାତା ଲକ୍ଷ୍ମୀ ମହାପ୍ରସାଦର ଥାଳି ଉଠାଇ ନେଲେ ଆଉ ଚାଲାକର ସହିତ ତାହା ନାରଦ ମୁନିଙ୍କୁ ଦେଇଦେଲେ। ଭଗବାନ ନାରାୟଣଙ୍କର ମହାପ୍ରସାଦ ପାଇ ନାରଦଙ୍କର ଖୁସିର ସୀମା ରହିନଥିଲା। ମହାପ୍ରସାଦକୁ ପ୍ରାପ୍ତ କରି ତାଙ୍କ ଶରୀର ରୋମାଞ୍ଚିତ ହୋଇଉଠିଲା। ହରି ନାମର ଜୋର ଜୋର ଉଚ୍ଚାରିତ କରି ସେ ନାଚିବାକୁ ଲାଗିଲେ ଆଉ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ବିଚରଣ କରିବାକୁ ଲାଗିଲେ। ଭ୍ରମଣ କରୁ କରୁ ସେ କୈଳାସ ପର୍ବତରେ ପହଞ୍ଚିଗଲେ। ଭଗବାନ ଶିବ ଯେତେବେଳେ ତାଙ୍କୁ ଦେଖିଲେ, ସେ ତାଙ୍କୁ ଶାନ୍ତ ହେବାକୁ କହିଲେ ଆଉ ପଚାରିଲେ, ହେ ନାରଦ, ମୁଁ ଜାଣିଛି ତୁମେ ସର୍ବଦା ଶ୍ରୀହରିଙ୍କ ଦିବ୍ୟ ଚେତନାରେ ମଗ୍ନ ଥାଅ, କିନ୍ତୁ ମୁଁ କେବେ ତୁମକୁ ଏତେ ଭାବବିହ୍ୱଳ ହୋଇ କୀର୍ତ୍ତନ କରିବାରେ ଦେଖିନାହିଁ। ଆଜି ତୁମର କ'ଣ ହୋଇଛି? ଶିବଙ୍କର କଥା ଶୁଣି ନାରଦ ତାଙ୍କୁ ବୈକୁଣ୍ଠ ଧାମରେ ଘଟିଥିବା ସବୁ କଥା କହିଲେ। ଭଗବାନ ଶ୍ରୀ ନାରାୟଣଙ୍କର ମହାପ୍ରସାଦ ପାଇ ସେ ନିଜକୁ କିପରି ତାଙ୍କ ନାମ କୀର୍ତ୍ତନ ଆଉ ନୃତ୍ୟ କରିବାରେ ରଖିପାରିଲେ ନାହିଁ, ଏହା ସବୁ କହିଲେ। ଏହା ଶୁଣି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ନାରଦ ମୁନିଙ୍କୁ କହିଲେ, ତୁମେ ବହୁତ ଭାଗ୍ୟବାନ ଅଟ। ତୁମକୁ ସ୍ୱୟଂ ନାରାୟଣଙ୍କର ମହାପ୍ରସାଦ ପ୍ରାପ୍ତ ହେଲା। କ'ଣ ତୁମେ ମୋ ପାଇଁ ମଧ୍ୟ କିଛି ମହାପ୍ରସାଦ ନେଇକି ଆସିଛ? ନାରଦଙ୍କୁ ବହୁତ ଦୁଃଖ ହେଲା। ସେ ଭଗବାନ ଶିବଙ୍କ ପାଇଁ ମହାପ୍ରସାଦ ତ ଆଣିନଥିଲେ। ସେ ହାତ ଯୋଡ଼ି ଭଗବାନ ଶିବଙ୍କୁ କ୍ଷମା ମାଗିବାକୁ ଯାଉଥିଲେ, ସେତେବେଳେ ଦେଖିଲେ ତାଙ୍କର ହାତରେ ମହାପ୍ରସାଦର କିଛି କଣିକା ଲାଗିଛି। ଓହୋ, ତାଙ୍କ ଦେହରେ ଟିକେ ଜୀବନ ପଶିଲା। ସେ କହିଲେ, ହଁ ହଁ, ଆଣିଛି ନା, ମୁଁ ଆପଣଙ୍କ ପାଇଁ ମଧ୍ୟ ମହାପ୍ରସାଦ ଆଣିଛି। ଏହା ଦେଖନ୍ତୁ, ମହାପ୍ରସାଦର କଣିକା ଆପଣଙ୍କ ପାଇଁ। ଏହା ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଯେମିତି ହିଁ ମହାପ୍ରସାଦର କଣିକା ଭଗବାନ ଶିବ ତାଙ୍କ ମୁହଁରେ ରଖିଲେ, ତାଙ୍କ ଦେହରେ ମଧ୍ୟ ଦିବ୍ୟ ଭାବନାର ସମସ୍ତ ଲକ୍ଷଣ ପ୍ରକଟ ହେବାକୁ ଲାଗିଲା। ଯେମିତି ଯେମିତି ତାଙ୍କର ଭକ୍ତି ଆବେଶ ତୀବ୍ର ହେବାକୁ ଲାଗିଲା, ସେ ତାଣ୍ଡବ କରିବାକୁ ଲାଗିଲେ। ସମସ୍ତ ଦେବୀ ଦେବତା ଚିନ୍ତିତ ହୋଇଗଲେ। ଭଗବାନ ଶିବଙ୍କ ସାମ୍ନାକୁ ତ ଯିବାକୁ କାହାର ସାହସ ନଥିଲା। ସମସ୍ତେ ମାତା ପାର୍ବତୀଙ୍କୁ ପ୍ରାର୍ଥନା କଲେ ଯେ ଭଗବାନ ଶିବଙ୍କୁ ଅଟକାନ୍ତୁ, ନହେଲେ ସବୁ ଧ୍ୱଂସ ହୋଇଯିବ। ମାତା ପାର୍ବତୀ ଭଗବାନ ଶିବଙ୍କ ପାଖକୁ ଗଲେ ଆଉ ପ୍ରେମ ପୂର୍ବକ ତାଙ୍କୁ ଅନୁରୋଧ କଲେ। ଭଗବାନ ଶିବ ଯେତେବେଳେ ସେହି ଦିବ୍ୟ ଚେତନାରୁ ବାହାରକୁ ବାହାରିଲେ, ମାତା ପାର୍ବତୀ ତାଙ୍କୁ ପଚାରିଲେ, ହେ ସ୍ୱାମୀ, ହଠାତ୍ ଆପଣଙ୍କୁ କ'ଣ ହୋଇଗଲା? ଏତେ ଦିବ୍ୟ ଭାବନାରେ ବୁଡ଼ି ଆପଣ ନୃତ୍ୟ କରିବାକୁ ଲାଗିଲେ। ଏହାପରେ ଭଗବାନ ଶିବ ତାଙ୍କୁ କିପରି ଭଗବାନ ଶ୍ରୀହରିଙ୍କର ମହାପ୍ରସାଦ ସେବନ କରି ତାଙ୍କ ଦେହରେ ଦିବ୍ୟ ଚେତନାର ସଞ୍ଚାର ହେଲା ସେ କହିଲେ। ଏହା ଶୁଣି ମାତା ପାର୍ବତୀ ଆଶାଭରା ଆଖିରେ ପ୍ରଭୁ ଶିବଙ୍କୁ କହିଲେ, କ'ଣ ଆପଣ ମୋ ପାଇଁ ମଧ୍ୟ କିଛି ମହାପ୍ରସାଦ ରଖିଛନ୍ତି? ଏହା ଶୁଣି ମହାଦେବ ଚୁପ୍ ହୋଇଗଲେ। ସିଏ ତ ଏତେ କଷ୍ଟରେ ମହାପ୍ରସାଦର କଣିକା ପ୍ରାପ୍ତ କରିଥିଲେ, ସେଥିରୁ ପୁଣି କେମିତି ମାତା ପାର୍ବତୀଙ୍କ ପାଇଁ ରଖିଥାନ୍ତେ? ଏହା ଦେଖି ମାତା ପାର୍ବତୀ ବହୁତ ରାଗିଗଲେ। ତାଙ୍କର କ୍ରୋଧରେ ପୁରା ବ୍ରହ୍ମାଣ୍ଡ ଜଳିବାକୁ ଲାଗିଲା। ଏହା ଦେଖି ସବୁ ଦେବୀ ଦେବତା ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ବୈକୁଣ୍ଠରେ ପହଞ୍ଚିଲେ। ସେଠାରେ ଯାଇ ଭଗବାନ ବିଷ୍ଣୁଙ୍କୁ ସବୁ କଥା ଜଣାଇଲେ। ଭଗବାନ ବିଷ୍ଣୁ ତତ୍କ୍ଷଣାତ୍ କୈଳାସ ପର୍ବତରେ ଯାଇ ପହଞ୍ଚିଲେ ଆଉ ମାତା ପାର୍ବତୀଙ୍କୁ କହିଲେ, ତୁମକୁ ଯେତେ ମହାପ୍ରସାଦ ଦରକାର ସେତିକି ତୁମକୁ ଦିଆଯିବ, କିନ୍ତୁ ଆପଣ ଦୟାକରି ଶାନ୍ତ ହୁଅନ୍ତୁ, ଅନ୍ୟଥା ଆପଣଙ୍କ ଏହି କ୍ରୋଧରେ ଆପଣଙ୍କ ସମସ୍ତ ସନ୍ତାନଙ୍କର ବିନାଶ ହୋଇଯିବ। ଶ୍ରୀହରିଙ୍କ କଥା ଶୁଣି ମାତା ପାର୍ବତୀ ଶାନ୍ତ ତ ହୋଇଗଲେ, କିନ୍ତୁ ସେ ଭଗବାନ ନାରାୟଣଙ୍କୁ କହିଲେ, ଯଦି ଆପଣ କେବଳ ମୋତେ ମହାପ୍ରସାଦ ଦେବେ ମୁଁ ସନ୍ତୁଷ୍ଟ ହେବି ନାହିଁ। କୃପା କରି ଆପଣ ଏମିତି ବ୍ୟବସ୍ଥା କରନ୍ତୁ ଯେମିତି ଆପଣଙ୍କ ମହାପ୍ରସାଦ ସମସ୍ତ ଜୀବାତ୍ମାଙ୍କୁ ପ୍ରାପ୍ତ ହେବ, ଏମିତିକି ନୀଚ ଯୋନିର ପଶୁ ଆଉ ଜୀବ ମଧ୍ୟ ଏହାକୁ ଗ୍ରହଣ କରିପାରିବେ ଆଉ ସମସ୍ତଙ୍କର ଉଦ୍ଧାର ହୋଇପାରିବ। ଏହା ଶୁଣି ଭଗବାନ ଶ୍ରୀହରି କହିଲେ, ତଥାସ୍ତୁ ହେ ଦେବୀ, ଆପଣଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ନୀଳାଚଳ ଧାମରେ ପ୍ରକଟ ହେବି। ମୋର ମନ୍ଦିର ମୋ ମହାପ୍ରସାଦ ପାଇଁ ଜଣାଯିବ। ଯିଏ ବି ମୋ ମହାପ୍ରସାଦକୁ ଗ୍ରହଣ କରିବ ତାର ଉଦ୍ଧାର ହେବ। ମୁଖ୍ୟ ମନ୍ଦିର ଅଗଣାରେ ହିଁ ଆପଣଙ୍କ ମନ୍ଦିର ହେବ। ମୋର ପ୍ରସାଦ ସବୁଠାରୁ ପ୍ରଥମେ ଆପଣଙ୍କୁ ଦିଆଯିବ, ଏହା ପରେ ଯାଇ ସମସ୍ତ ଭକ୍ତଙ୍କ ମଧ୍ୟରେ ତାହା ବିତରଣ ହେବ। ମହାଦେବ ଆପଣଙ୍କୁ ମହାପ୍ରସାଦ ନ ଦେଇ ଆପଣଙ୍କ ଅବମାନନା କରିଛନ୍ତି, ତେଣୁ ତାଙ୍କର ମନ୍ଦିର ମୁଖ୍ୟ ମନ୍ଦିର ଅଗଣାରୁ ବାହାରେ ରହିବ। ଏହାପରେ ଭଗବାନ ଶ୍ରୀହରି ଜଗନ୍ନାଥ ପୁରୀ ଧାମରେ ପ୍ରକଟ ହେଲେ ଆଉ ଦେବୀ ପାର୍ବତୀ ସେଠାରେ ବିମଳା ଦେବୀଙ୍କ ନାମରେ ପ୍ରକଟ ହେଲେ, ଯାହାଙ୍କର ମନ୍ଦିର ଆଜି ବି ମୁଖ୍ୟ ଜଗନ୍ନାଥ ମନ୍ଦିର ସହିତ ହିଁ ଅଛି। ଭଗବାନ ଜଗନ୍ନାଥଙ୍କୁ ଲଗାଯାଇଥିବା ଭୋଗ ପ୍ରଥମେ ବିମଳା ଦେବୀଙ୍କୁ ଦିଆହୁଏ, ତାପରେ ଯାଇ ତାହା ଭକ୍ତଙ୍କ ପାଇଁ ବାହାରକୁ ଆସେ। ଜଗନ୍ନାଥ ପୁରୀରେ ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ। ସେଠାରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସମାନ ରୂପରେ ଉପଲବ୍ଧ ହୁଏ ଆଉ ମହାପ୍ରସାଦ କେବେ ମଧ୍ୟ ଅଇଁଠା ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କାହାଣୀ ଯଦି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦର ମହିମା ଜନ ଜନ ମଧ୍ୟରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।